ଇନ୍ଦସ୍ ଭାଲି ସଭ୍ୟତାର ଉଦାହରଣ ଦେଇ ଇକୋସିଷ୍ଟମରେ ସ୍ଥିରତା ଆଣିବାର ଲକ୍ଷ୍ୟ। ପରିବେଶ ସୁରକ୍ଷା ଦିଗରେ ସଚେତନତା ପାଇଁ ଆଦାନୀ ଗ୍ରୁପର ବଡ଼ ପ୍ରୟାସ। ହାଇଦ୍ରାବାଦରେ 4-6 ଅକ୍ଟୋବର 2021 ମଧ୍ୟରେ TIE ସ୍ଥିରତା ସମ୍ମିଳନୀ TSS 2021 ଆୟୋଜିତ ହୋଇଯାଇଛି। ଦ ଇଣ୍ଡସ୍ ଏଣ୍ଟରପ୍ରିନିୟର୍ସ ଗ୍ରୁପର ସଦସ୍ୟମାନଙ୍କୁ ନେଇ ଭର୍ଚୁଆଲ ସମ୍ମିଳନୀ ଆୟୋଜିତ ହୋଇଛି। ଏହି ଇଭେଣ୍ଟର ଉଦ୍ଘାଟନୀ ସମାରୋହରେ ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ କ୍ଲାଇମେଟ୍ ଚେଞ୍ଜକୁ ପ୍ରମୁଖ ପ୍ରସଙ୍ଗ କରି ନିଜ କିନୋଟ୍ ସ୍ପିଚ୍ ଦେଇଥିଲେ। ପରିବେଶ ସୁରକ୍ଷା ଦିଗରେ ଉଦ୍ୟୋଗପତିଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଦିଗରେ ଦ ଇଣ୍ଡସ୍ ଏଣ୍ଟରପ୍ରିନିୟର୍ସ ଗ୍ରୁପ୍ ଏକ ବଡ଼ ପ୍ଲାଟଫର୍ମ ଭାବରେ ଆଗକୁ ଆସିଛି। ନିଜ ବାର୍ତ୍ତାରେ ବିଲିୟନେୟର ଉଦ୍ୟୋଗପତି ତଥା ଜଣାଶୁଣା ଫିଲାନଥ୍ରୋପିଷ୍ଟ ଗୌତମ ଆଦାନୀ କହିଛନ୍ତି, ଆମ ସମ୍ମୁଖରେ କାର୍ଯ୍ୟ କେବଳ ଜଳବାୟୁ ପରିବର୍ତ୍ତନର ସମାଧାନ ଖୋଜିବା ନୁହେଁ, ବରଂ ଏହାକୁ ନିଶ୍ଚିତ କରିବା ମଧ୍ୟ। ବିଜ୍ଞାନ, ନୂତନ ପଲିସି ଏବଂ ବୈଷୟିକ ବିକାଶ ମାଧ୍ୟମରେ ସ୍ଥିରତା ଆଣିବା ଆବଶ୍ୟକ ରହିଛି। When the world needed motivated entrepreneurs to help solve the biggest challenges that we have as a humans have perhaps ever faced, that time is now. I'm glad to see that the entire Thai summit this year is devoted to the topic of sustainability. Bigger concern is the impact climate change will have on the poorest segment of the populations. Studies show that the social impact of climate change is irreversible. ଏହି ସମ୍ମିଳନୀରେ କୋଷ୍ଟାରିକା ଓ ଇସ୍ରାଏଲ ଭଳି ଦେଶରୁ ମଧ୍ୟ ପ୍ରତିନିଧିମାନେ ଯୋଗ ଦେଇଥିଲେ। I also see that Startup Nation Central from Israel and the government of Costa Rica are partners in this summit. Their participation is the perfect representation of the top two themes of the ongoing global conversations, sustainability and technology. ତା ସହିତ ଏହି ସମ୍ମିଳନୀରେ 30,000+ ଉଦ୍ୟୋଗୀ, 200+ ନିବେଶକ, 10+ ବିଶ୍ୱନେତା ତଥା 200+ ବକ୍ତା, 15,000 ସାମାଜିକ ଉଦ୍ୟୋଗୀ, ସଫଳ ସେଲିବ୍ରିଟି, କ୍ରୀଡ଼ାବିତ୍ ଏବଂ ଆଧ୍ୟାତ୍ମିକ ଏବଂ ୱେଲନେସ୍ ଗୁରୁ ଏକତ୍ରିତ ହୋଇଛନ୍ତି। However, today we are aware of the effects of a climate change and the outcome cannot be uncertain. What we need is the will, and who better than the Indus entrepreneur to enable this will? The Thai platform is unmatched in scale and it must take the responsibility. ଏହି ସମ୍ମିଳନୀରେ ଆମେରିକା, ୟୁରୋପ, ଆଫ୍ରିକା, ଭାରତ ଏବଂ APSC ର 25 ଅଧ୍ୟାୟ ଉପସ୍ଥାପିତ ହେବ। ତେବେ ପରିବେଶ ସୁରକ୍ଷା ଦିଗରେ ଏ ବଡ଼ ପ୍ଲାଟଫର୍ମରେ ବିଶ୍ୱ ପାଇଁ ବଡ଼ ମେସେଜ ଦିଆଯାଉଛି, ଯେଉଁଥିରେ ଆଦାନୀ ଗ୍ରୁପ୍ ଏକ ବଡ଼ ପ୍ରୟାସ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।